ଦର୍ଶକ ବନ୍ଧୁ, ନମସ୍କାର। ବର୍ତ୍ତମାନ ଆମେ ଅଛୁ ଗଜପତି ଜିଲ୍ଲା ଗୁମା ବ୍ଲକର ନାମନଗଡ଼ ପଞ୍ଚାୟତର ନଅଘରିଆ ଗ୍ରାମରେ। ଯଦି କହିବା, ବର୍ତ୍ତମାନ ଆମେ ବିଦ୍ୟୁତ ସହିତ ଏତେ ମାତ୍ରାରେ ଜଡ଼ିତ ହୋଇଯାଇଛୁ, ଯଦି ବିଦ୍ୟୁତ କିଛି ସମୟ ପାଇଁ ଯଦି କଟିଯାଏ, ତେବେ ଆମେ ଅସ୍ତବ୍ୟସ୍ତ ହୋଇଯାଉଛୁ। କିନ୍ତୁ ଏମିତି ନଅଘରିଆ ଗ୍ରାମବାସୀ ଅଛନ୍ତି, ଯେଉଁଠି ପାଖାପାଖି 9 ବର୍ଷ କାଳ ସେମାନେ ଅନ୍ଧାରରେ ଜୀବନଯାପନ କରୁଛନ୍ତି। ସରକାରଙ୍କ ମାଧ୍ୟମରେ ସେମାନଙ୍କୁ ଜାଗା ସହିତ ଘର ଖଣ୍ଡେ ଖଣ୍ଡେ ମଧ୍ୟ ଦିଆଯାଇଛି। ସେଠି ସେମାନେ ରହୁଛନ୍ତି, କିନ୍ତୁ ଦୁର୍ଭାଗ୍ୟବଶତଃ ସେମାନେ ଅନ୍ଧାରରେ ଜୀବନଯାପନ କରୁଛନ୍ତି। ବର୍ତ୍ତମାନ ଆମେ ସେହି ଗ୍ରାମରେ ଅଛୁ। ସେ ଗ୍ରାମର ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଚେଷ୍ଟା କରିବି। ମୋର ସହଯୋଗୀ ଅନୁରୋଧ କରିବି, ସେ ଦେଖେଇବେ। ବର୍ତ୍ତମାନ ସେଠି ବିଭିନ୍ନ ପ୍ରକାର ଯୋଜନା, ସରକାରଙ୍କର ଯୋଜନା ମଧ୍ୟ ପହଞ୍ଚିଛି। ଆପଣମାନେ ଦେଖିପାରୁଥିବେ, ଘର ପହଞ୍ଚିଛି ଏବଂ ପାଣିର ସୁବିଧା ମଧ୍ୟ କରାଯାଇଛି। ଆପଣମାନେ ଦେଖୁଥିବେ, ସବୁ ଯେତିକି ଘର ଅଛି ଏଠି, ସବୁତକ ଘର ସରକାରଙ୍କର ଯୋଜନା ମାଧ୍ୟମରେ କରାଯାଇଛି। ତେବେ ଏଠି କାହିଁକି ବିଦ୍ୟୁତ ବିଭାଗର ଅବହେଳା ଦେଖାଦେଇଛି? କାହିଁକି ଏଠି ବିଦ୍ୟୁତ ସେବା ପହଞ୍ଚି ପାରିନାହିଁ? ଅନେକ ଥର ସେମାନେ ଗ୍ରାମବାସୀ ବିଭିନ୍ନ ଗ୍ରିଭେନ୍ସକୁ ଗଲେ, ବିଭିନ୍ନ ବିଡ଼ିଓ ମାନଙ୍କୁ ମଧ୍ୟ ଜଣାଇଲେ, ବିଭିନ୍ନ ଅଧିକାରୀ ମାନଙ୍କୁ ଜଣାଇଛନ୍ତି, ତଥାପି କୌଣସି ସୁଫଳ ଆଜି ପର୍ଯ୍ୟନ୍ତ ମିଳିନାହିଁ। ତେବେ ଆମ ସହିତ ଗ୍ରାମବାସୀ ଅଛନ୍ତି, ସେମାନଙ୍କ ସହିତ ଆମେ ଆଲୋଚନା କରିବା ପାଇଁ ଚେଷ୍ଟା କରିବା। ମା, ଆପଣଙ୍କ ନାମ କ'ଣ? ମୋ ନାଁ ଗୀତାରାଣୀ ପାଇକ। ମୁଁ ନାମନଗଡ଼ ଗ୍ରାମର ନାମନଗଡ଼ ପଞ୍ଚାୟତ ନଅଘରିଆ ସାହି। ଆଜିକୁ 9 ବର୍ଷ ହେଲା ଏଠି ବାସବାସ କରୁଛୁ। ସରକାର ଘର ଦେଲେ, ଜମିହୀନ ବୋଲି ଘର ଦେଇଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ମେନ୍ ହେଲା ବିଦ୍ୟୁତ। ବିଦ୍ୟୁତର ବହୁତ ଅସୁବିଧା ହଉଛି। ଏଇଟା ଘଞ୍ଚ ଜଙ୍ଗଲ। ଘଞ୍ଚ ଜଙ୍ଗଲ ଭିତରେ ଏଠି ଜାଗା ଦେଇକି ଘର ତିଆରି କରିକି ଦେଲେ, କିନ୍ତୁ ପିଲାମାନଙ୍କୁ ଧରିକି ଆମେ ପାଠ ପଢା, ପିଲାମାନଙ୍କର ଅସୁବିଧା ଅଛି। ଛୋଟ ଛୋଟ ଛୁଆ ମାନେ ବି ଅଛନ୍ତି। ଆଜି ସାପ କଣ ଆଉ ବେଙ୍ଗ କଣ, ଦେଖନ୍ତୁ, ଏଇ ନାଳିଆରେ ବି ବହୁତ ଅଳିଆ ଜମା ହେଇକି ଅଛି, କାଦ ଖସଡ ହେଇକି। ସେଠି ମଶା ମାସିର ବି ବହୁତ ଇଏ ହଉଛି। ସେଇଟା ବି ଟିକେ ସଫାସୁତୁରା ପାଇଁ ବି ପଞ୍ଚାୟତ ମାନେ ପଞ୍ଚାୟତର ଯିଏ ଅଛନ୍ତି, ସେମାନେ ବି ଟିକେ ଦାୟିତ୍ୱ ନାହିଁ। ଆଜି ବ୍ଲିଚିଂ ପାଉଡର କି ନହେଲେ ସେଠି ସଫା କରିବା କି କଣ, ସେ ସବୁ ବି କିଛି ସୁବିଧା ନାହିଁ। କିନ୍ତୁ ମେନ୍ ହଉଛି ଆମକୁ ବିଦ୍ୟୁତ। ଆଜିକୁ 9 ବର୍ଷ ହେଲା ବିଦ୍ୟୁତର ବହୁତ ଅସୁବିଧା ହଉଛି। ମାନେ ଏବେ ଯୋଉ ପ୍ରକାର ପ୍ରବଳ ଗରମ ହଉଛି, ସେ ଗରମରେ ବି ପିଲାମାନଙ୍କୁ ଧରିକି ଆମେ ବସବାସ କରୁଛୁ। ପିଲାମାନେ ଗରମରେ ରହିପାରୁନାହାନ୍ତି। ଏତିକି। ଆମେ ଯାହା ଦେଖୁଛୁ, ଆମେ ଜଙ୍ଗଲ ପାଖରେ ଆପଣ ମାନେ ରହୁଛନ୍ତି। ହଁ। କେତେ ଭୟ ଲାଗୁଛି ଅନ୍ଧାରରେ? ଭୟ ତ ଭୟ। ସେ ମଝିରେ ବହୁତ କେବେ ହାତୀର ଭୟ ତ କେବେ ହଁ, କେବେ ହାତୀର ଭୟ ତ କେବେ କଣ ଚୋର ମାନଙ୍କର ଭୟ। ଏସବୁର ଅସୁବିଧା ସମ୍ମୁଖୀନ କରିକି ଆମେ ଏଠି ବସବାସ କରୁଛୁ। ସୋଲାର ବି ଦେଇଥିଲେ, ଦୁଇଟା ସୋଲାର ଦେଇଥିଲେ। ସେ ଲାଷ୍ଟରେ ଗୋଟେ ଦୁଇଟା ସୋଲାର ବି ଚୋରେଇକି ନେଇଗଲେ। ମାନେ ଏତେ ଅସୁବିଧା ଆମକୁ। ସେଇଟା ସରକାରଙ୍କର ଆଖିକୁ ଦେଖାଯାଉଛି କି ଦେଖାଯାଉନି, ଆମେ କିଛି ବୁଝିପାରୁନୁ। ଆମେ ବହୁତ ଲିଖିତ ଆକାରରେ ବିଡ଼ିଓକୁ ବାରମ୍ବାର ଜଣେଇଛୁ, କଲେକ୍ଟରକୁ ବି ଜଣେଇଛୁ, ଗ୍ରିଭେନ୍ସ ମାନଙ୍କୁ ବି ଯାଇଛୁ। ତାପରେ ଆମର ସାଉଥ ବିଭାଗକୁ କମ୍ପାନୀକୁ ଜଣେଇଛନ୍ତି? ହଁ। ବିଦ୍ୟୁତ ବିଭାଗକୁ ଜଣେଇଛନ୍ତି? ହଁ, ବିଦ୍ୟୁତ ବିଭାଗକୁ ବି ଜଣେଇଛୁ, ଏସଡିଓ କୁ ବି ଜଣେଇଛୁ। କିନ୍ତୁ ଆମର କୌଣସି ଲୋକ, କୌଣସି ଅଫିସର ଆମ କଥାକୁ ପଦକ୍ଷେପ କରୁନାହାନ୍ତି କି ଗ୍ରହଣ କରୁନାହାନ୍ତି। ଗ୍ରାମବାସୀ ଗୋଟେ ପ୍ରକାର ସେମାନେ କ୍ଷୋଭ ମଧ୍ୟ ପ୍ରକାଶ କରୁଛନ୍ତି। ବିଭିନ୍ନ ଅଧିକାରୀ ମାନଙ୍କୁ ସେମାନେ ଗ୍ରିଭେନ୍ସ ମାଧ୍ୟମରେ ଜଣାଇଲେ ମଧ୍ୟ କୌଣସି ସୁଫଳ ମିଳିପାରି ନାହିଁ। ତେବେ ସେମାନେ କହିବା ଅନୁସାରେ ବିଭିନ୍ନ ସମୟରେ ଚୋରର ଭୟ ରହୁଛି, ବିଭିନ୍ନ ଜଙ୍ଗଲ ଜନ୍ତୁର ଭୟ ମଧ୍ୟ ରହୁଛନ୍ତି। ଆପଣମାନେ ଦେଖିପାରୁଥିବେ, ସିଧାସଳଖ ସମ୍ପୂର୍ଣ୍ଣ ଭାବରେ ଏମାନେ ଜଙ୍ଗଲ ପାଖରେ ହିଁ ରହିଛନ୍ତି, ଯାହାକି ଗୋଟେ ଜଙ୍ଗଲ ଜନ୍ତୁଙ୍କର ଭୟ ରହିଛି, ସାପ ଏବଂ ସରୀସୃପର ଭୟ ରହୁଛି। ତଥାପି ସେମାନେ କୋଉଠି ନା କୋଉଠି ଆଶା ବାନ୍ଧି ରହିଛନ୍ତି, କେତେବେଳେ ସରକାର ନଘରିଆ କୁ ଦେଖିବେ ଏବଂ ସେମାନଙ୍କର ସମସ୍ତ ସମସ୍ୟା ଦୂର କରିବେ। ତେବେ ଆଉ ଜଣେ ଗ୍ରାମବାସୀ ଆମ ସହିତ ଅଛନ୍ତି, ସେମାନଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିବା। ଆଜ୍ଞା, ଆପଣଙ୍କ ନାମ କଣ? ଆଜ୍ଞା, ଅନନ୍ତ ପାଇକ। ଆଚ୍ଛା, କଣ କହିବେ? ବର୍ତ୍ତମାନ ଆପଣ ମାନେ ଅନ୍ଧାରରେ 9 ବର୍ଷ କାଳ ରହୁଛନ୍ତି। ଆଜ୍ଞା। କିନ୍ତୁ ଯଦି କହିବା, ସହରାଞ୍ଚଳରେ ବିଦ୍ୟୁତ ଅଳ୍ପ ସମୟ ପାଇଁ ଗଲେ ଅସ୍ତବ୍ୟସ୍ତ ଲାଗିଯାଉଛି, କିନ୍ତୁ ଆପଣ ମାନେ ଗୋଟେ ପ୍ରକାର ଆଜ୍ଞା। ଅଭ୍ୟାସଗତ ହେଇଗଲେଣି। ବହୁତ ଗରମ ହଉଛି ଆଉ ଇଏ କରେଣ୍ଟ ଫରେଣ୍ଟ କିଛି ନାହିଁ। ଆଉ କଣ କହିବୁ? ସରକାର ତ ସବୁ ପଛଘୁଞ୍ଚା ମାରିକି ରହିଛନ୍ତି। ଗ୍ରିଭେନ୍ସ ଫେଭେନ୍ସ ସମସ୍ତଙ୍କୁ ଦିଆହେଲା, ବିଡ଼ିଓ ଫିଡ଼ିଓ, ତହସିଲ ସବୁଆଡେ ବୁଲି ସାରିଲୁ, ହେଲେ ମଧ୍ୟ କିଏ କୁଆଡେ କିଛି ଶୁଣୁନାହାନ୍ତି। ଆଉ କଣ କହିବୁ? କାହା କହିବା ପାଇଁ ଆମକୁ ବି ଲାଜ ଲାଗିଲାଣି। ଗ୍ରିଭେନ୍ସରେ ଆପଣମାନେ କେତେଥର ପ୍ରାୟ ଦେଇଥିବେ? ଗ୍ରିଭେନ୍ସରେ ଏଇଠି ନାମନଗରରେ ଫାଷ୍ଟ ଥର ହେଲା ଗ୍ରିଭେନ୍ସରେ ଦିଆହେଲା। ଆଉ ଯିବାର ବି ଥରେ ଦିଆ ହେଇଥିଲା। ତେବେ ଆପଣ ଅନୁମାନ କରିପାରୁଛନ୍ତି କି ଗ୍ରିଭେନ୍ସରେ ଦେଲେ କି ଗ୍ରିଭେନ୍ସକୁ ଗଲେ କୌଣସି ସୁଫଳ ମିଳୁନି କହିକି? କିଛି ତ ହଉନି, ଆଉ କଣ କହିବୁ? କାହାକୁ କହିଲେ ତ ସେମାନେ କହୁଛନ୍ତି ଆଉ ହଁ ହବ ହବ। ଆଜ୍ଞା, କଣ କେବେ ହବ, କଣ କାହାକୁ କହିବୁ? ଆଉ କହିବା ପାଇଁ ବି ଆମେ କିଛି କହିପାରୁନୁ। କିଛି ପଇସା ପତ୍ର ଆପଣ ମାନେ କାଢିଥିଲେ କି ଏ ବାବଦରେ? ଆଜ୍ଞା, ପଇସା ପତ୍ର ବୋଲେ ଆମେ କାହାକୁ ଦେଇନୁ। ଆମେ ଖାଲି କାଗଜ ପତ୍ର ଲେଖା ଲେଖି କରିବା ପାଇଁ ଆଜ୍ଞା ପଇସା ପତ୍ର ଇଏ କରୁଥିଲୁ। ଆମେ ପଇସା କାହାକୁ ଦେଇନୁ। ତେବେ ଗ୍ରାମବାସୀ ଯାହା କହୁଥିଲେ, ସେମାନେ ଯେତେବେଳେ ଗ୍ରିଭେନ୍ସକୁ ଯାଆନ୍ତି କିଛି ଆଶା ନେଇ ଯାଆନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ସେ ଗ୍ରିଭେନ୍ସ ହିଁ ରହିଯାଇଛି। କୌଣସି ତାଙ୍କର ଯେଉଁ ଗ୍ରିଭେନ୍ସର ସୁଫଳ ଆଜି ପର୍ଯ୍ୟନ୍ତ ମିଳିପାରି ନାହିଁ ବୋଲି ଯାହା ସେମାନେ ଗ୍ରାମବାସୀ ଆମକୁ କହିଛନ୍ତି। ତେବେ କେତେ ଦିନ ଭିତରେ ନଘରିଆରେ ବିଦ୍ୟୁତ ବିଭାଗ ପହଞ୍ଚି ପାରିବ ଏବଂ ସେମାନଙ୍କ ସମସ୍ୟା ଦୂର କରିବ, ତାହା ହିଁ ଦେଖିବାକୁ ବାକି ରହିଲା। ଗ୍ରାଉଣ୍ଡ ଜିରୋରୁ ଅଲିନ ପାଣିଙ୍କ ରିପୋର୍ଟ, ଏମ୍ବିସି ଟିଭି।